ନମସ୍କାର। ବର୍ତ୍ତମାନ ସମଗ୍ର ରାଜ୍ୟରେ ଗୋଟିଏ ଚିତ୍ର, ଗୋଟିଏ କଥା ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଯାତ୍ରା ଶିଳ୍ପ ଏବଂ ଯାତ୍ରାର ଲୋକପ୍ରିୟତା ସମଗ୍ର ଓଡ଼ିଆଙ୍କର ଜନମାନସରେ ଅଛି। ଓଡ଼ିଆ କଳା, ଓଡ଼ିଶା ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁକିଛିକୁ ପାଥେୟ କରି ଓଡ଼ିଶାର ଜନମାନସ, ଜନସାଧାରଣ ଯାତ୍ରା ଉପରେ ଭରସା କରିଥାନ୍ତି ଏବଂ ଯାତ୍ରାକୁ ଅନେକ ଭଲ ପାଇବା ମଧ୍ୟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ଅନେକ ଯାତ୍ରାର ଅନେକ କିଛି ନାଟକ ସମଗ୍ର ଓଡ଼ିଆଙ୍କର ଭାବ ଏବଂ ଆବେଗ ସହିତ ଖେଳୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନାଟ୍ୟକାର ହେଉଛନ୍ତି ସମାଜର ପରିବର୍ତ୍ତନ କରିବାର ପ୍ରୟାସ ନେଇ ହାତରେ କଲମ ଧରିଥାନ୍ତି। ଅତୀତରେ ଓଡ଼ିଶା ଯାତ୍ରା ଯେଉଁଭଳି ଭାବରେ ସମାଜର ଅନେକ କିଛି ପରିବର୍ତ୍ତନ କରିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶାରେ ନାଟକ ଯେଉଁମାନେ ରଚନା କରୁଛନ୍ତି ଏବଂ ଯେଉଁମାନେ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି, ଅନେକାଂଶରେ ସେମାନେ ବ୍ୟବସାୟୀକରଣ ପାଇଁ କିମ୍ବା କଳାକାରକୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଯେଉଁଭଳି ଭୁଲ ସବୁ କରୁଛନ୍ତି, ସମଗ୍ର ଓଡ଼ିଆ ଜାତିକୁ ଏହା କୁଠାରାଘାତ କରୁଛି। ଏବେ ଗୋଟିଏ କଥା ସମଗ୍ର ଓଡ଼ିଶାର ଜନମାନସରେ ବୁଲୁଛି। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଓଡ଼ିଆଙ୍କର ଭାବ ଆବେଗ ସହିତ ଯିଏ ଜଡ଼ିତ, ଓଡ଼ିଆଙ୍କର ପ୍ରାଣପିଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ପ୍ରତ୍ୟେକ ଓଡ଼ିଆଙ୍କର ସମ୍ମାନ, ସ୍ୱାଭିମାନ ପ୍ରତି କୋଠାରାଘାତ ଆସୁଛି। ଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି ଥାପଡ଼ ମାରିବା କଥା। ମୁଁ ଟିକେ ଆଗରୁ ଆପଣଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁ କହୁ କହି ପକେଇଲେ ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି କୋଠାରାଘାତ। ଠିକ ସେଇଭଳି ପ୍ରଧାନମନ୍ତ୍ରୀ ଯେତେବେଳେ ପୁରୀ ଗସ୍ତ ଥିଲା, ନିର୍ବାଚନୀ ସମୟରେ ସିଂହଦ୍ୱାର ସମ୍ମୁଖରେ ଗୋଡରେ ଜୋତା ମାଡ଼ି ମହାପ୍ରଭୁଙ୍କୁ ଜୁହାର ହେଲେ। ଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି କୋଠାରାଘାତ। ଆଜି ଓଡ଼ିଶାର ମଧ୍ୟ କିଛି ନାଟ୍ୟକାର ମାନେ, ନିର୍ଦ୍ଦେଶକ ମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ସବୁ ଖେଳ ଖେଳୁଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନକୁ ନିଶ୍ଚିତ ଭାବରେ କୋଠାରାଘାତ କରୁଛି। ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁମାନେ ନାଟକ ନିର୍ଦ୍ଦେଶନା ଦଉଛନ୍ତି, ମୁଁ ସେମାନଙ୍କୁ ଦୃଢ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଏମିତି କୌଣସି ଆପଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯୋଉ ନାଟକ ଓଡ଼ିଶାର ସାଧାରଣତଃ ଯୋଉ ଦର୍ଶକ ମାନେ ଜୀବନ୍ତ ଭାବରେ ଦେଖୁଛନ୍ତି, ମଞ୍ଚ ତଳେ ହଜାର ହଜାର ଦର୍ଶକ ମାନେ ବସୁଛନ୍ତି ଏବଂ ଏପରିକି ସାମାଜିକ ଗଣମାଧ୍ୟମ ସମୟରେ ଯେଉଁଭଳି କଥା ସମଗ୍ର ରାଜ୍ୟରେ ଚର୍ଚ୍ଚା ହଉଛି, ଓଡ଼ିଆ ଜାତିର ସମ୍ମାନକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରୋକ ଲାଗୁଛି, କୋଉଠି ନା କୋଉଠି ଆଞ୍ଚ ଆସୁଛି। କୋଉଠି ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇ ଅନେକ କିଛି ବିଭ୍ରାନ୍ତି ସୃଷ୍ଟି କରାଯାଉଛି ତ, ଯେଉଁଭଳି ଭାବରେ ରାଜ୍ୟର ଜଣେ ଲୋକପ୍ରିୟ କଳାକାର ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ସମସ୍ତ ବେଶ ପୋଷାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ କରି କାନ୍ଧରେ ତାକୁ ବାନ୍ଧି ବହି ନେଇ ଯାଉଛନ୍ତି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଓଡ଼ିଆଙ୍କୁ ଏହା ନିଶ୍ଚିତ ଭାବରେ ଲଜ୍ଜିତ ଲାଗୁଛି। ଆଉ କିଛି ନାଟ୍ୟକାର ବନ୍ଧୁମାନେ କଣ କରୁଛନ୍ତି ନା, ପ୍ରତ୍ୟେକ ନାଟକରେ ଆମେ ଦେଖିବା ପାଇଁ ଯାଉଛେ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦଙ୍ଗା ସୃଷ୍ଟି କରିବା ପାଇଁ ଉତ୍ତେଜନାମୂଳକ ଶବ୍ଦ ପ୍ରୟୋଗ କରୁଛନ୍ତି, ହିନ୍ଦୁ ମୁସଲିମ ଭିତରେ ଅନେକ କଟୁ କଥା ସେମାନେ ପ୍ରୟୋଗ କରୁଛନ୍ତି, ତାହା ମଧ୍ୟ ମଞ୍ଚ ତଳେ ଦର୍ଶକ ମାନଙ୍କୁ କ୍ରୋଧାନ୍ୱିତ କରୁଛି। ତେଣୁ ମୁଁ ସମସ୍ତ ନାଟ୍ୟକାର, ନିର୍ଦ୍ଦେଶକ ମାନଙ୍କୁ ନିବେଦନ କରିବି ଏବଂ ସର୍ବୋପରି ଯାତ୍ରା ଶିଳ୍ପ ସହିତ ଜଡ଼ିତ ଥିବା ସମସ୍ତ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ ତଥା ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ମାନଙ୍କୁ, ଆପାତତଃ ନାଟକକୁ ଲୋକଲୋଚନକୁ ଆଣିବା ପୂର୍ବରୁ ବାର ବାର ସମୀକ୍ଷା କରିବାର ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ମୁଁ ନିବେଦନ କରିବା ପାଇଁ ଚାହେଁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗକୁ ଯେ ରାଜ୍ୟର ଯେମିତି ଫିଲ୍ମ ପାଇଁ ଗୋଟେ ସେନ୍ସର ବୋର୍ଡ ଅଛି, ଯାତ୍ରା ନାଟକ ଲୋକଲୋଚନକୁ ଆସିବା ପୂର୍ବରୁ ଆପାତତଃ କୌଣସି ଏକ ବୋର୍ଡ ନିର୍ମାଣ କରାଯାଉ। ସେ ନାଟକକୁ ବାରମ୍ବାର ସମୀକ୍ଷା କରି ତାକୁ ଅନୁମତି ଦେଲା ପରେ ସେ ମଞ୍ଚରେ ପ୍ରଦର୍ଶନ କରାଯାଉ। ନଚେତ୍ ଆଗାମୀ ଦିନରେ ଯେଉଁ ଓଡ଼ିଆ ଜନତା ମାନେ ଯାତ୍ରା ମଞ୍ଚକୁ ଏତେ ଭଲ ପାଉଛନ୍ତି, ଆଗାମୀ ଦିନରେ ଏହି ନାଟକକୁ ନେଇ, କଥାବସ୍ତୁକୁ ନେଇ ଓଡ଼ିଶାରେ ସେମିତି କୌଣସି ଅପ୍ରୀତି ପରିସ୍ଥିତି ସୃଷ୍ଟି ନ ହଉ। ଏବଂ ଯେଉଁ ବନ୍ଧୁମାନେ ନାଟକ ଲେଖୁଛନ୍ତି, ନିର୍ଦ୍ଦେଶନା ଦଉଛନ୍ତି, ମୁଁ ଆଉ ଥରେ ନିବେଦନ କରିବା ପାଇଁ ଚାହେଁ, ଓଡ଼ିଆ ଭାବ ଆବେଗ ସହିତ ଜଡ଼ିତ କୋଟି ଓଡ଼ିଆଙ୍କର ପ୍ରାଣ, ସମ୍ମାନ ଏବଂ ସ୍ୱାଭିମାନ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଭଳି ବିଭ୍ରାନ୍ତି କରନ୍ତୁ ନାହିଁ। ଆଶା, ବିଶ୍ୱାସ, ଭରସା, ଏକଥା ନିଶ୍ଚିତ ଭାବରେ ଓଡ଼ିଶାର ଜନମାନସରେ ଆପଣମାନେ ତଉଲିବେ ଏବଂ ନାଟ୍ୟକାର, ନିର୍ଦ୍ଦେଶକ ମାନେ ଏକଥାକୁ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ।